ସାଙ୍ଗମାନେ ତମମାନେ କହିବ ନା ଇନସା ବି ନାହିଁ କହିଲ ସେ ଗୋଟେ ଲୋକ କେତେ ଚିକେନ ଆଣି ଚିକେନ ବିରିୟାନୀ କଲି ମତେ ଏତିକି ସେ କେତେ ଖାଉଛନ୍ତି ଦେଖ ସାଙ୍ଗମାନେ ହେଲା ଖାଲି ଜାଣିଛ କେଡ଼େ ମିଛ କଥା କହୁଛି ସାଙ୍ଗମାନେ ତମକୁ ଦେଖିଲା କଣ ହେଲା କି ଗୋଟେ କାମ କର ଏଇଟା ତମେ ଖାଅ ଯା ସାଙ୍ଗମାନେ ସାଙ୍ଗମାନେ ଦେଖ ଆଜ୍ଞା ଏଇ ଜିନିଷଟା ଦେଖୁନାହାନ୍ତି ଏଇ ଜିନିଷଟା ନଥିବ ଆଉ 5 ମିନିଟ୍ ପରେ ହେଲା A few moments କାଡୁ later. କାଡୁ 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 କିଛି ସାଙ୍ଗମାନେ ମୁଁ ଯାହା କହିଥିଲି ଦେଖ ହେଇଛି ନା ନାଇଁ ଠିକ ହାଡ଼ର ଆଉ ନାମ ନିଶାନ ନାହିଁ ହେ ଭଗବାନ ଚୋବେଇକି ଆଉ ଅନ୍ତ ବୁଝି ରଖିନି ହଁ ତମେ ତା ଦୂର ଖାଇସାରିଲାଣି ତମକୁ ବିଶ୍ୱାସ ନାହିଁ ମ ଯେ ହାଡ଼କୁ ଚୁନଚୁନା କରିଦେଇ ତା ଦୂର ଖାଇନ ତ କେହି ହାଡ଼ଟା ଚୁନା କରାଯାଏ।